ଆମର ବେସିକାଲି ଏଇଟା ରୁଟିନ୍ ଇନ୍ସପେକ୍ସନ୍ ଆମେ କରୁଛୁ କୋରାପୁଟରୁ ରାୟଗଡ଼ା ପର୍ଯ୍ୟନ୍ତ, କାହିଁକି ନା କୋରାପୁଟରୁ ଆମର ପାଖରେ ଜୟପୁର ଦୁଇଟା ନୂଆ ଲାଇନ୍ ଆସୁଛି, ନୂଆ ଦୁଇଟା କନେକ୍ସନ୍, ଗୋଟେ ମାଲକାନଗିରି ଆଉ ଗୋଟେ ନବରଙ୍ଗପୁର। ତ ସେଠି ଆମେ କୋରାପୁଟ କଲେକ୍ଟରଙ୍କ ସହ ଡିସ୍କସନ୍ କଲୁ ଲ୍ୟାଣ୍ଡ ଆକ୍ୱିଜିସନ୍ ମାମଲା ଯାହା ରହିଛି ସବୁ, ଆଉ ଆମେ ତାକୁ ରିଭ୍ୟୁ କଲୁ କେତେ ବଟ ଆମର ପ୍ରୋଗ୍ରେସ୍ ହେଇଛି। କନଷ୍ଟ୍ରକ୍ସନ୍ ଡିପାର୍ଟମେଣ୍ଟର ଅଫିସରମାନେ ଆମ ସାଙ୍ଗରେ ଅଛନ୍ତି। ରାୟଗଡ଼ାରେ ବି ଟ୍ରିପ୍ଲିଂ ଚାଲିଛି, ଆପଣମାନେ ଜାଣିଥିବେ ବିଜୟନଗରମ ଟିଟିଲାଗଡ଼ ପ୍ରୋଜେକ୍ଟର। ତେଣୁ ରାୟଗଡ଼ାରେ ବି କିଛି କିଛି ଚେଞ୍ଜ ହେଉଛି, ନୂଆ ଷ୍ଟେସନ୍ ବିଲ୍ଡିଂ ବନୁଛି, ଆଉ ଏଣ୍ଟାୟାର ଏରିଆରେ କିଛି ଆମର ଇସ୍ୟୁ ବି ରହିଛି ପବ୍ଲିକ୍ ସାଥିରେ। ତେଣୁ ଆମେ ଏଠି ବି ରାୟଗଡ଼ାରେ ଆଜି ଏସ୍ପିଙ୍କୁ ଦେଖା କରିବୁ, ଆଉ ଦୁଇଟା ତିନିଟା ଷ୍ଟେସନ୍ ମଝିରେ ବି ଆମେ ଦାମନଯୋଡ଼ି ଇତ୍ୟାଦି ଇନ୍ସପେକ୍ସନ୍ କଲୁ, କେଉଁଠି କ'ଣ କ'ଣ ନୂଆ ନୂଆ ପ୍ରୋଭିଜନ୍ ଆସୁଛି, କେଉଁଠି ଫୁଟ୍ ଓଭର୍ ବ୍ରିଜ୍ ଆସୁଛି, ତ କେଉଁଠି ନୂଆ ପ୍ଲାଟଫର୍ମ ବନୁଛି, କେଉଁଠି ସେକେଣ୍ଡ ଲାଇନ୍ ଆସୁଛି, କେଉଁଠି ଥାର୍ଡ଼ ଲାଇନ୍ ଆସୁଛି। ତେଣୁ ଗୋଟେ ରୁଟିନ୍ ଆମର ଇନ୍ସପେକ୍ସନ୍ ଟୁ। ସାର୍ ରାୟଗଡ଼ା ଡିଭିଜନ୍ ୱାର୍କ କେତେ ଦୂର ଗଲା? ସାର୍ ଡିଭିଜନ୍ ୱାର୍କ ପାଇଁ ଲ୍ୟାଣ୍ଡ ଆଇଡେଣ୍ଟିଫାଇ ହେଇଛି, ଆପଣମାନେ ଜାଣିଥିବେ କିଛି ପଇସା ବି ସେଙ୍କ୍ସନ୍ ସେଥିପାଇଁ ହେଇଛି, ଏବଂ ବାକି ଫର୍ମାଲିଟି ଚାଲିଛି ଉପରେ। ମୁଁ ତ ସେ ବିଷୟରେ ବେଶୀ ମୁଁ ଜାଣିବି ନାହିଁ, କାହିଁକିନା ଆମ ଉପର କଥା ବଟ୍ ଚାଲିଛି ଅଲରେଡ଼ି ସେଙ୍କ୍ସନ୍ ତ ପ୍ରୋଜେକ୍ଟ। ସାର୍ ରାୟଗଡ଼ାରେ ବସ୍ତିରେ ରେଳ ବିଭାଗର ଜାଗା ବସ୍ତି ଲୋକ ରହିଛନ୍ତି, ସେମାନଙ୍କୁ ଉଚ୍ଛେଦ ହେବା ପାଇଁ ପ୍ରାୟ ହଜାରେ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିଛୁ, ଡିଭିଜନ୍ ଅଫିସ୍ ହେବା ପାଇଁ ଆମକୁ ସେ ଜାଗା ଦରକାର ହେବ। ତେଣୁ ଯାହା ବି ଏଠି ଏନକ୍ରୋଚମେଣ୍ଟ ଅଛି, ଏନକ୍ରୋଚମେଣ୍ଟ ହଟେଇବା ସବୁ ଜାଗାରେ ମୁଁ କଲେକ୍ଟରମାନଙ୍କୁ କହିଛି, ଆମ ଡିଭିଜନ୍ ଯେତେ ଡିଷ୍ଟ୍ରିକ୍ଟ ଅଛି ସେତେ କଲେକ୍ଟର ଅଛନ୍ତି। ରାୟଗଡ଼ାରେ ମଧ୍ୟ ସେଇଭଳିଆ ଆମେ ଚାହିଁବୁ ଯେ ଯଥାଶୀଘ୍ର ସମ୍ଭବ ଆମକୁ ଆମ ଲ୍ୟାଣ୍ଡ ମିଳୁ, ତାହେଲେ ଆମେ କିଛି ନୂଆ ପ୍ରୋଜେକ୍ଟ କରିପାରିବୁ, କାମ କରିପାରିବୁ। ସାର୍ ଇଏ ଯେଉଁ କୋରାପୁଟ ରାୟଗଡ଼ା ଯେତେବେଳେ ବର୍ଷା ମାସ ଆସିଲେ ସାର୍ ବହୁତ ଅସୁବିଧା ହେଉଛି, ଟ୍ରେନ୍ ରହୁଛି, କେଉଁଠି ଅଥଡ଼ା ଖସୁଛି ତ କେଉଁଠି ବିଦ୍ୟୁତ ବିଭ୍ରାତ ଦେଖାଯାଉଛି, ତେବେ ଏହା ପାଇଁ ସାର୍ ଆଗୁଆ ପଦକ୍ଷେପ କ'ଣ ହେଉଛି? ଦେଖନ୍ତୁ, କୋରାପୁଟ ରାୟଗଡ଼ା ଭାରତବର୍ଷର ଗୋଟେ ବହୁତ ଡିଫିକଲ୍ଟ ସେକ୍ସନ୍, ବହୁତ ଡିଫିକଲ୍ଟ। ଏମିତି ଭାରତବର୍ଷରେ ଏମିତି ବହୁତ କମ୍ ରେଳ ଲାଇନ୍ ଅଛି ଯେଉଁଠି ଏତେ ପାହାଡ଼ ପର୍ବତ, ଏତେ ଏତେ କର୍ଭସ୍, ଏତେ ଟନେଲ୍ସ, ଏତେ ବ୍ରିଜେସ୍ ରହିଛି। ତେଣୁ କିଛି ଗୁଡ଼ା ନେଚୁରାଲ୍ ପ୍ରୋବ୍ଲେମ୍ ରହିଛି, ତାକୁ ନେଇକି ଆମକୁ ବଞ୍ଚିବାକୁ ପଡ଼ିବ। ତେବେ ବର୍ଷା ଦିନ ଆଗରୁ ଆମେ ଯାହା ପଦକ୍ଷେପ ନେବା କଥା, କେଉଁଠି ଡ୍ରେନେଜ୍ କରିବା କଥା, କେଉଁଠି ଆମେ ଆଉ ନୂଆ ଭାବରେ ଲାଇନ୍କୁ ମଜବୁତ କରିବା କଥା, କେଉଁଠି କିଛି ଗଛ କାଟିଦେବା କଥା, କିଛି ଗଛକୁ ପ୍ରୁନ୍ କରିବା କଥା, ସେଗୁଡ଼ା ସମୟ ପ୍ରତ୍ୟେକ ବର୍ଷ କରିଥାଉ ଗୋଟେ ରୁଟିନ୍। ଏ ବର୍ଷ ମଧ୍ୟ ଆଜି ଆମେ ସେଗୁଡ଼ା ଅନୁଧ୍ୟାନ କଲୁ କ'ଣ କ'ଣ ହେଇଛି, ଆମେ ପୁରାପୁରି ପ୍ରିପେୟାର୍ଡ଼ ଅଛୁ ବର୍ଷା ଦିନ ପାଇଁ, ଏବଂ ଏଥର ସେତେ ବେଶୀ ଚଳାଚଳରେ ବାଧା କିଛି ହେବନି ବୋଲି ମୋର ବିଶ୍ୱାସ। ସାର୍ ରାଉଳିରୁ ବାଲୁମସ୍କ ପର୍ଯ୍ୟନ୍ତ ଭିତରେ ସାର୍ ରେଳ ବିଭାଗର ବିଭିନ୍ନ ସାମଗ୍ରୀ ଚୋରି ହେଉଛି ଅଧିକା? ସାର୍ ହଁ, ଆମେ ସିକ୍ୟୁରିଟିକୁ ଲଗାଉଛୁ ସେଥିରେ, ଏବଂ ଆମେ ଧରୁଛୁ ବି କିଛି ଲୋକଙ୍କୁ। ପ୍ଲସ୍ ଆଜି ଏବେ ଏସ୍ପିଙ୍କ ସାଙ୍ଗରେ ଆମର ମିଟିଂ ଅଛି, ଆମେ ତାଙ୍କୁ ବି ରିକ୍ୱେଷ୍ଟ କରିବୁ ଟିକେ ସାହାଯ୍ୟ କରିବେ, ତା'ର ଟିଏକୁ ଆମର ଆମେ ସେଗୁଡ଼ା ସବୁ ବନ୍ଦ କରିବୁ।